ଛୁଆ କହିଲା, ମା, ମୁଁ ଟ୍ୟୁସନ୍ ଯାଇଥିଲି ବେଳେ ଆଉ ପାଠ ପଢ଼େଇ ଦେଲେ, ବହୁତ ବୁଝେଇଲେ, ଷ୍ଟଲ୍ଟାରେ ଟାଣିଦେଲେ ଯେ ବେକଟା ମୁଡ଼ି ହେଲା ଏମିତି ଲାଗିଲା। ଆଉ ସେ ବିଛଣାରେ ମୋତେ ମାଡ଼ି ବସିଲେ ଆଉ ସେ ବିଛଣାରେ ମୋତେ ପ୍ରେମ କଲେ। ମୁଁ କାନ୍ଦିଲି, ହେଲେ ବି ଛାଡ଼ିଲେ ନାହିଁ ମୋତେ। ଜଣେ ଟ୍ୟୁସନ ମାଷ୍ଟର ନବମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ପରେ ଏବେ ଛାତ୍ରୀ ଜଣକ 8 ମାସର ଗର୍ଭବତୀ ହୋଇଛନ୍ତି। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ପୁରୁଣାପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ କେନ୍ଦୁଜିଆଣି ପଞ୍ଚାୟତ ଅନ୍ତର୍ଗତ ଜଡ଼ିବିଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ଆଉ ସେ ନିଜ ଘରେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଟ୍ୟୁସନ କରୁଥିବା ବେଳେ ନିକଟ ଗ୍ରାମର ଜଣେ ନବମ ଶ୍ରେଣୀର ଛାତ୍ରୀ ତାଙ୍କ ପାଖରେ ଟ୍ୟୁସନ ପଢୁଥିଲେ। ତେବେ ଶିକ୍ଷକ ରବୀନ୍ଦ୍ର ସେହି ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ତଥା ଧମକ ଚମକ ଦେଇ ଦୁଷ୍କର୍ମ କରିଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ଯୋଉ ଶୁଣାଯାଉଛି, କ'ଣ ହେଇଛି? ଗର୍ଭବତୀ ରହିଯାଇଛି। ତୁମେ କେତେ ଶ୍ରେଣୀ ପାଠ ପଢୁଛ? 9 କ୍ଲାସ୍ ପାଠ ପଢୁଛି। ତ କ'ଣ କେମିତି କ'ଣ ଗର୍ଭବତୀ ଯୋଉ ହେଲ ବୋଲି କହୁଛ, କେମିତି କ'ଣ ହେଇଛି, ପୁରା ଘଟଣା କୁହ। ଟ୍ୟୁସନ୍ ସାର୍ ଏମିତି ଟ୍ୟୁସନ୍ ଯାଇଥିଲି ବେଳେ ଖରାପ ବ୍ୟବହାର କରିଛନ୍ତି। କେମିତି କ'ଣ କଲେ? ଟ୍ୟୁସନ୍ ଯାଇଥିଲି ଆଉ ପାଠ ପଢ଼ା ହେଲା, ଆଉ ପାଠ ପଢ଼ା ହେଲା, ତାପରେ ପାଠ ବି ବୁଝେଇଦେନି। ତାପରେ ବୁଝେଇ ଦେଇ ସାରିକିନା ତାପରେ ପଳେଇ ଆସିଥିଲି ବେଳେ ଷ୍ଟଲ୍ଟାରେ ଟାଣିଦେନି ବେଳେ ପଡ଼ିଦେଲି ବେଳେ ବେକଟା ଇଏ ହେଇଗଲା। ତାପରେ ସେମିତି ଖରାପ ବ୍ୟବହାର କରିନି ଆଉ। ତ ତାପରେ ତୁମେ ଟ୍ୟୁସନ୍ ଯାଇଛ କି ନାହିଁ? ଆଜ୍ଞା। ହଁ, ତାପରେ ଟ୍ୟୁସନ୍ ଗଲା ପରେ ସେ ବାରମ୍ବାର କ'ଣ ସିଏ ସେରକମ କାମ କରୁଥିଲା? ଆଜ୍ଞା, କହିଲେ ଆଉ ପାଠ ଭଲ କରି ପଢ଼େଇ ଦେବି 10 କ୍ଲାସ୍ଟା, ଆଉ ଯଦି ଘରେ କହିବୁ ହେଲେ ଫେଲ୍ କରିଦେବି କହିଛନ୍ତି ଆଉ। ତ ସେ ସାରଙ୍କ ନାଁ କ'ଣ? ରବୀନ୍ଦ୍ର କୁମାର ମହାନ୍ତ। ହଁ, ସେ କୋଉ ସ୍କୁଲ ଅଛନ୍ତି? ଜଡ଼ବିଲ ହାଇସ୍କୁଲ। ତ ବର୍ତ୍ତମାନ ଆପଣ କେତେ ମାସ ଗର୍ଭବତୀ ଅଛନ୍ତି? 8 ମାସ। ତ ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛି। ତେବେ ନାବାଳିକାଙ୍କର ଅଭିଯୋଗ ଅନୁଯାୟୀ, ସେହିଦିନଠାରୁ ଶିକ୍ଷକ ରବୀନ୍ଦ୍ର ବିଭିନ୍ନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରି ଆସୁଥିଲେ। ହେଲେ ନାବାଳିକା ଜଣକ ଭୟରେ ତାଙ୍କ ପରିବାରରେ କାହାରିକୁ ଏକଥା କହିନଥିଲେ। ପରେ ଏ ସମ୍ପର୍କରେ ତାଙ୍କ ମା ଜାଣିବାକୁ ପାଇ ଡାକ୍ତରଖାନା ନେଇଯିବାରୁ ସେଠାରେ ଝିଅ ଗର୍ଭବତୀ ଥିବାର ଜାଣିପାରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ନାବାଳିକା ଛାତ୍ରୀଙ୍କୁ ଗର୍ଭବତୀ କରିଥିବା ଶିକ୍ଷକ ରବୀନ୍ଦ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଘଟଣା ବାବଦରେ କହିଲେ, ଆମର ପାଠ ପଢ଼େଇବାର ସୁବିଧା ସେମିତି ନାହିଁ। ସେଠି ସବୁ ଛୁଆ ଟ୍ୟୁସନ୍ ଯାଆନ୍ତି, ମୋ ଛୁଆ ବି ଟ୍ୟୁସନ୍ ଯାଇ, ଆଉ ଛୁଆ କିଛି ସେମିତି କହିଲା ନାହିଁ। ମୁଁ ତ ରାତି ପାଇଲେ କାମ ଦାମ କରିକି ଯାଇ, ଆଉ ଛୁଆକୁ ପଚାରିଲା ବେଳକୁ କାହିଁ କିଛି ନାହିଁ। ତୋତେ କ'ଣ ଖରାପ ବ୍ୟବହାର କରନ୍ତି? ନା, କିଛି କୁହେ ନାହିଁ। ତାପରୁ ସମସ୍ତେ ଲୋକ ବାହାର ଆଡ଼ୁ ପ୍ରେସର ଆସିଲା। ପଚାରିଲେ ବେଳେ ଛୁଆ କାନ୍ଦିଲା। କାନ୍ଦିଲା, କିଏ କଲା ତୋତେ ଏମିତି ମା? ନା, ଟ୍ୟୁସନ୍ ସାର୍ କହିଲେ। ଟ୍ୟୁସନ୍ ସାର୍ ନାଁ କ'ଣ? ଟ୍ୟୁସନ୍ ସାର୍ ନାଁ ହେଉଛି ରବୀନ୍ଦ୍ର ମହାନ୍ତ। କୋଉ ସ୍କୁଲରେ ସେ ମାଷ୍ଟର ଅଛନ୍ତି? ଜଡ଼ବିଲ ହାଇସ୍କୁଲ। ତା ଘର? ପୁରୁଣା ପାଣି। ହଁ, ଛୁଆ କ'ଣ କହିଲା? ଛୁଆ କହିଲା, ମା, ମୁଁ ଟ୍ୟୁସନ୍ ଯାଇଥିଲି ବେଳେ ଆଉ ପାଠ ପଢ଼େଇ ଦେଲେ, ବହୁତ ବୁଝେଇଲେ, ଷ୍ଟଲ୍ଟାରେ ଟାଣିଦେଲେ ଯେ ବେକଟା ମୁଡ଼ି ହେଲା ଏମିତି ଲାଗିଲା। ଆଉ ସେ ବିଛଣାରେ ମୋତେ ମାଡ଼ି ବସିଲେ ଆଉ ସେ ବିଛଣାରେ ମୋତେ ପ୍ରେମ କଲେ। ମୁଁ କାନ୍ଦିଲି, ହେଲେ ବି ଛାଡ଼ିଲେ ନାହିଁ ମୋତେ, ଛାଡ଼ିଲେ ନାହିଁ। ଆଉ ମୁହଁଟାରେ ଧରିଲେ। ତାପରେ ଆଉ ମୁଁ କାନ୍ଦିକି ବାହାରିଲି, ପୋଛି ପୁଛା ହେଲି, ପାଠ ପଢ଼ିଲି, ପଳେଇ ଆସିଲି। ତୁ ମୋତେ ପିଟିବୁ ବୋଲି ମୁଁ ତୋତେ କହିଲି ନାହିଁ। ତ ସେ ମାଷ୍ଟର, ସେ ଯୋଉ ଝିଅ କ'ଣ କହିଲା? ସେ ଗୋଟେ ଦିନ ସେମିତି ଖରାପ କାମ କରିଥିଲା ନା ସେ ଆଉ ତାପରେ ବି ସେ ବାରମ୍ବାର କରିଛି? ବାରମ୍ବାର ବି କରିଛି, ଆଉ ସିଏ ତ ମୁଁ ପିଟିବି ବୋଲି ଡର କିଛି କହିଲା ନାହିଁ ଆଉ। ତ ବର୍ତ୍ତମାନ ଆପଣ ଜାଣିବାକୁ ପାଇଲେ କେତେ ମାସର ଗର୍ଭବତୀ ଝିଅ? ମୁଁ ତ ସାର୍ ନେଇଥିଲି କରଞ୍ଜିଆ, କରଞ୍ଜିଆ ନେଇଥିଲି। ଦିଦି କହିଲେ, କ'ଣ ତାର ତ ମାଲିକ ନାହିଁ, ମୁଁ କ'ଣ ତାକୁ ଅଲ୍ଟ୍ରାସାଉଣ୍ଡ କରିବି, କ'ଣ କେମିତି ଜାଣିବି? ହଉ, ମୁଁ ଦେଖିଲା ମାତ୍ରେ ତ ମୋତେ ଲାଗୁଛି 7-8 ମାସ ହେଇଗଲାନି। କେତେ ଆମ ଝିଅର କେତେ ବର୍ଷ ହେଇଛି? 15 ବର୍ଷ ପୁରିକି 16 ଚାଲିଛି। ତ ଆପଣ କ'ଣ ମାନେ କ'ଣ ଦାବି ରଖିବେ? ମୋ ଝିଅ ଯେମିତି ଭୋଗୁଛି, ସିଏ ବି ସେମିତି ଭୋଗିବ, ଆଉ ତାର ଭବିଷ୍ୟତ ଗଲା ମାନେ ତା ବି ଯାଉ ଆଉ। ତ ଆପଣ ନ୍ୟାୟ ଚାହୁଁଛନ୍ତି? ସାର୍। ଏ ବାବଦରେ ଆପଣ ଥାନାରେ ଲିଖିତ ଅଭିଯୋଗ କଲେଣି? ସାର୍। କରିଛନ୍ତି? ହଁ।